ରାଜ୍ୟସଭା ନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ତିନି ପ୍ରାର୍ଥୀ। 12ଟାରେ ପ୍ରାର୍ଥୀପତ୍ର ଦାଖଲ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିରେ ବିଜେଡିର ବହୁ ନେତା ଉପସ୍ଥିତ ରହିବେ। ମାର୍ଚ୍ଚ 13 ନାମାଙ୍କନ ପତ୍ର ଯାଞ୍ଚ ହେବ। 15ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଦୁଇଦିନ ତଳେ ଖାଲି ପଡ଼ିଥିବା 3 ରାଜ୍ୟସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା। ପ୍ରଥମ ପ୍ରାର୍ଥୀ ଭାବେ ପ୍ରଶାନ୍ତ ନନ୍ଦଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଦ୍ୱିତୀୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ତୃତୀୟ ପ୍ରାର୍ଥୀ ଭାବେ ଅଚ୍ୟୁତ ସାମନ୍ତଙ୍କ ନାଁ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 3 ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ନ୍ୟୁଜରୁମ୍ରୁ ସିଧାସଳଖ ରହିଛନ୍ତି ଆମ ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ। ସୁକାନ୍ତ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? ଦେଖନ୍ତୁ, ଯେଉଁ ରାଜ୍ୟସଭାକୁ 3 ପ୍ରାର୍ଥୀ ଯିବେ ସେ ନେଇକି ଯେହେତୁ ବିଜେଡି ପାଖରେ ହିଁ କେବଳ ସଂଖ୍ୟା ଅଛି, ତେଣୁ ବିଜେଡିର ଯେଉଁ 3 ଜଣ ସଦସ୍ୟଙ୍କ ନାଁ ଘୋଷଣା କରାଯାଇଛି ସେମାନେ ହେଲେ ପ୍ରଶାନ୍ତ ନନ୍ଦ, ଅଚ୍ୟୁତ ସାମନ୍ତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ଏ 3 ଜଣଙ୍କୁ ରାଜ୍ୟସଭାକୁ ପଠାଯିବା ପାଇଁ ନିଷ୍ପତ୍ତି ହୋଇଥିବା କାରଣରୁ ଆଜି ସେମାନେ ବିଧିବଦ୍ଧ ଭାବରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଆଜି ସମୟ ଧାର୍ଯ୍ୟ କରାଯାଇଛି, ଦିନ 12ଟାରେ ବିଧାନସଭାରେ କାର୍ଯ୍ୟକ୍ରମ କରାଯିବ। ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଉପସ୍ଥିତ ରହିବେ ଆଉ ଏଥିପାଇଁ ଯେଉଁ ଫର୍ମ ସେମାନେ ଦେବେ ସେଠି ସେ ତା ପୂର୍ବରୁ ବହୁ ଆଗରୁ ବିଜେଡି ପକ୍ଷରୁ 6ଟି ସେଟ୍ ଫର୍ମ ନିଆଯାଇଥିଲା, ଜଣକା 2-2 ସେଟ୍, ଏବଂ ସେମାନେ ସବୁ ଫର୍ମ ଫିଲଅପ୍ କରିକି ଆଫିଡେଭିଟ୍ ଦେଇକି ସେ ଯାହା ତଥ୍ୟ ଦେଉଛନ୍ତି ସେଟା ସବୁ ଠିକ୍ ଅଛି ବୋଲି ସେ ସମ୍ପର୍କିତ ତଥ୍ୟ ନେଇକି ଆଜି ଯିଏ ବାଚସ୍ପତିଙ୍କ ପ୍ରକୋଷ୍ଠରେ ହେଉ କିମ୍ବା ବିଧାନସଭାର ଗୋଟେ ରୁମ୍ରେ ହୁଏତ ଦେଇପାରନ୍ତି ସେକ୍ରେଟେରୀଙ୍କୁ। ଏବଂ ଏଥିରେ ଗୋଟେ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି ଯେ ବିଜେଡିର ତମାମ ବରିଷ୍ଠ ନେତା, ସମସ୍ତ ମନ୍ତ୍ରୀ ବିଧାୟକ ସେଠି ଉପସ୍ଥିତ ରହିବେ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ରହୁଛନ୍ତି। ଏବଂ ଯଦି ଆଉ କିଏ ନୋମିନେସନ ଫାଇଲ୍ କରନ୍ତି ତାହେଲେ ହୁଏତ ଯେଉଁ ନିର୍ବାଚନ ହେବ ଅଦରୱାଇଜ ସେ 3 ଜଣଙ୍କୁ ବିଜୟୀ ବୋଲି ଘୋଷିତ କରିଦିଆଯିବ। ମାନେ ଯଦି ବା ଆଜି ନ ହୁଏ ତାହେଲେ ଅନୌପଚାରିକ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସିଧାସଳଖ ନୋମିନେଟ୍ ହେଲେ ବୋଲି କୁହାଯିବ। ଗୋଟେ କଥା ହେଉଛି ଯେ ଏଇ ଯେଉଁ 3 ଜଣ ଗଲେ ତାକୁ ନେଇକି ଆପଣ ଜାଣିଛନ୍ତି ବହୁତ ବାଦବିବାଦ ହେଇଥିଲା, ଏବଂ ରାଜ୍ୟସଭାକୁ କିଏ ଯିବ ବିଜେଡିର ପ୍ରାର୍ଥୀ ସେ ନେଇକି ବହୁତ ଅଙ୍କ କଷା ଯାଇଥିଲା ଦଳ ଭିତରେ। ବାସ୍ତବରେ କେତେବେଳେ କୁହାଯାଉଥିଲା ଯେ ହୁଏତ ପଶ୍ଚିମ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇପାରେ, କେତେବେଳେ କୁହାଯାଉଥିଲା ଯେ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ବଢ଼ିପାରେ, କାରଣ ବର୍ତ୍ତମାନ ସୁଦ୍ଧା ରାଜ୍ୟସଭାର ଯେଉଁ 10 ସିଟ୍ ଓଡ଼ିଶାର ଭାଗ ସେଥିରେ ମାତ୍ର ଜଣେ ମହିଳା ଏପର୍ଯ୍ୟନ୍ତ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଏସବୁ ଆଲୋଚନା ଭିତରେ ଯେତେବେଳେ ନବୀନ ନିଜେ କହିଥିଲେ ଯେ ବାସ୍ତବରେ କେବଳ ପଲିଟିକାଲ ଲୋକ ହିଁ ଯିବେ, ତ ସେତେବେଳେ ସବୁ ସ୍ପେକୁଲେସନ ବନ୍ଦ ହୋଇଥିଲା ଯେ କୁହାଯାଉଥିଲା ହୁଏତ ବିଜେଡିରୁ କିମ୍ବା ବିଜେଡି ବାହାରୁ କିଛି ପଲିଟିକାଲ ଲୋକଙ୍କୁ ନିଆଯିବ ବୋଲି। କିନ୍ତୁ ହଠାତ୍ ଅଚ୍ୟୁତ ସାମନ୍ତ, ଯିଏକି ପଲିଟିକାଲ ଲୋକ ନୁହନ୍ତି କିନ୍ତୁ ତାଙ୍କୁ ଦଳରେ ମିଶାଇ ବିଜେଡି କର୍ମୀ ଭାବରେ ବିଜେଡି ନେତା ଭାବରେ ଯେଉଁ ରାଜ୍ୟସଭାକୁ ପଠାଗଲା ତାକୁ ନେଇ ମଧ୍ୟ ଦଳ ଭିତରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ସବୁଠୁ ବଡ଼ କଥା ଥିଲା ବିକ୍ରମ, ଯେ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଉଠିଲା ବାସ୍ତବରେ ସିଏ ରାଜ୍ୟସଭା ଯିବେ ବୋଲି, ତାକୁ ଦଳର ଅନେକ ନେତା ବିରୋଧ କରିଥିଲେ, ଏକଥା ସାମ୍ନାକୁ ଆସିଲା। ସେଥିପାଇଁ 2-3 ଦିନ ଧରିକି ତାଙ୍କର ବିଜେଡିରେ ମିଶ୍ରଣ ଝୁଲିକି ରହିଲା ବୋଲି କୁହାଯାଉଥିଲା। ଏଥିପାଇଁ ଯେହେତୁ ବିଜେଡି ତାର ଯେଉଁ ରାଜନୈତିକ ଯାତ୍ରା ଆରମ୍ଭ କରିଛି ଆଣ୍ଟି କଂଗ୍ରେସରୁ, ଏବଂ ସେତେବେଳେ ଯିଏ କଂଗ୍ରେସକୁ ଲିଡ୍ କରୁଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ, ଯେହେତୁ ଜେବିଙ୍କ ଲିଗାସିକୁ ବହନ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯେହେତୁ ତାଙ୍କର ଜ୍ୱଇଁ ଅଛନ୍ତି, ତ ସେଥିପାଇଁ ବିଜେଡିର ଗୋଟେ ଗୋଷ୍ଠୀ ବିରୋଧ କରୁଥିଲେ ଯେ ତାଙ୍କୁ ମିଶାଇଲେ ଯେଉଁ ରାଜନୀତିକୁ ବିରୋଧ କରିକି ବିଜେଡି ଆଗକୁ ବଢ଼ିଥିଲା ହୁଏତ ସେଠି ଅସୁବିଧା ହୋଇପାରେ, ଦଳର କର୍ମୀ ଆଉ ନେତା ଆଗକୁ ଠିକ୍ ଭାବରେ ନେଇ ନପାରନ୍ତି, ତ ସେଥିପାଇଁ ଏଇ ଯେଉଁ ଦ୍ୱନ୍ଦ୍ୱ ସେତେବେଳେ ବନ୍ଦ ହୋଇଥିଲା ଯେତେବେଳେ ନବୀନ ନିଜେ ଆସିକି ଗଣମାଧ୍ୟମକୁ କହିଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯାଉଛନ୍ତି ରାଜ୍ୟସଭାକୁ। ଆଜି ସେମାନେ ବିଧିବଦ୍ଧ ଭାବରେ ନାମାଙ୍କନ ପତ୍ର ଭରୁଛନ୍ତି, ଏବଂ ପ୍ରଶାନ୍ତ ନନ୍ଦ ଯିଏକି ଦଳର ବରିଷ୍ଠ ମୁଖପାତ୍ର ଅଛନ୍ତି, ଏବଂ ସେ ବି ମଧ୍ୟ ଗତ ବିଧାନସଭାରେ ଯେହେତୁ ତାଙ୍କର ରିପ୍ରେଜେଣ୍ଟେସନ ନଥିଲା ତ ସେଥିପାଇଁ ହୁଏତ କୁହାଯାଉଛି ତାଙ୍କୁ ଏକ ଥଇଥାନ କରାଯାଇଛି ରାଜ୍ୟସଭା ଦିଆଯାଇଛି।